ସଭାପତି ପଦବୀ ପାଇଁ ଶୀତଳ ଯୁଦ୍ଧ, ମୁହଁ ଚାହା ଛୁଇଁ ହେଉନାହାନ୍ତି ଧର୍ମେନ୍ଦ୍ର ଅପରାଜିତା, ସମୀରଙ୍କ ପରେ କିଏ, ସସ୍ପେନ୍ସରେ ସଭାପତି ସିଟ୍, ଆଉ ଦିନ କେଇଟା ପରେ ସରିଯିବ ସମୀରଙ୍କ କାର୍ଯ୍ୟକାଳ। 2023 ଜାନୁଆରୀ ରାଜ୍ୟ ବିଜେପି ସଭାପତିଙ୍କ କାର୍ଯ୍ୟକାଳର ଶେଷ ସୋପାନ ହେଉଥିବାରୁ କିଏ ହେବ ପରବର୍ତ୍ତୀ ମୁଖିଆ ତାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ଯଦିଓ ଉପରେ କେହି ଏତେ ହୋହାଲ୍ଲା କରୁନାହାନ୍ତି, ଚର୍ଚ୍ଚା ବିଚର୍ଚ୍ଚା କରୁନାହାନ୍ତି, ମାତ୍ର ଭିତରେ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଦଳପତିଙ୍କ ପାଇଁ କିଏ ଅଣ୍ଟା ଭିଡ଼ୁ କି ନ ଭିଡ଼ୁ, ମ୍ୟାଡାମ ଅପରାଜିତା ଆଉ ମୁକୁ ଭାଇନାଙ୍କ ଗୋଷ୍ଠୀ ଭିତରେ ଛକାପଞ୍ଝା ଆରମ୍ଭ ହୋଇଗଲାଣି। କାହା କ୍ୟାମ୍ପର ନେତା ମୁଖିଆ ମୁକୁଟ ପିନ୍ଧିବ, କିଏ ମଙ୍ଗ ସମ୍ଭାଳିବ, ଏ ନେଇ ଭିତ୍ତିରେ ରଣନୀତି ରଚିବାରେ ଲାଗି ପଡ଼ିଛନ୍ତି ଧର୍ମେନ୍ଦ୍ର ଅପରାଜିତା, ଆଉ ନିଜ ନିଜ ପସନ୍ଦର ନାଁକୁ ଲବି ଲିଷ୍ଟରେ ଯୋଡ଼ି ଚାଲିଛନ୍ତି। ମୁଖିଆ ଦୌଡ଼ରେ ଯଦିଓ ମିଡିଆରେ ପ୍ରତାପ ନନାଙ୍କ ନାଁ ଚର୍ଚ୍ଚା କରାଯାଉଥିଲା, ହେଲେ ୟା ଭିତରେ ଅନ୍ୟମାନଙ୍କ ନାଁ ବି ସାମ୍ନାକୁ ଆସୁଛି। ଶୁଣାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଫେଭରାଇଟ୍ ସମ୍ବିତ ପାତ୍ରଙ୍କ ନାଁକୁ ରେକମେଣ୍ଡ କରୁଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ଥିବା ସମ୍ବିତ ପାତ୍ର କାଳେ ମୁକୁ ଭାଇନାଙ୍କ ଭାରି ଆପଣାର, ତେଣୁ ସେ ତାଙ୍କ କାନ୍ଧରେ ମୁଖିଆ ଭାର ଦେଇ ରାଜ୍ୟ ବିଜେପିକୁ ହାତ ମୁଠାରେ ରଖିବାକୁ ଧର୍ମେନ୍ଦ୍ର ପ୍ରଧାନ ଫାଶ ବୁଣୁଛନ୍ତି। ସେପଟେ ଅପରାଜିତା ବି କମ୍ ନୁହନ୍ତି, ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ଚେସ୍ ବୋର୍ଡରେ 2-2 ହେଭିୱେଟ୍ ଗୋଟି ଚାଳନା କରିବାକୁ ଯାଉଛନ୍ତି। ହାତୀ ଘୋଡ଼ା ପରି ଦାମୀ ଆଉ ଦିମାଗଦାର ଗୋଟିକୁ ହାତରେ ଧରିଛନ୍ତି ଭୁବନେଶ୍ୱର ସାଂସଦ। କୁହାଯାଉଛି ବୈଜୟନ୍ତ ପଣ୍ଡା ଆଉ ସୁରେଶ ପୂଜାରୀଙ୍କ ନାଁରେ ରେଫରେନ୍ସ ଦେଇଛନ୍ତି ମ୍ୟାଡାମ ଅପରାଜିତା। ସେମିତି ବି ବୈଜୟନ୍ତ ବିଜେପିରେ ମିଶିବା ପରେ ଧର୍ମେନ୍ଦ୍ର ତାଙ୍କୁ ସହି ପାରୁନାହାନ୍ତି, ତେଣୁ ଏହି ମୌକାରେ ବୈଜୟନ୍ତଙ୍କୁ ବ୍ରହ୍ମାସ୍ତ୍ର କରି ମୁକୁଙ୍କୁ ମାତ୍ ଦେବାକୁ ଅପରାଜିତା ଆରମ୍ଭ କରିଛନ୍ତି ସାଇଲେଣ୍ଟ ଅପରେସନ। ସଭାପତି ପଦ ପାଇଁ ଧର୍ମେନ୍ଦ୍ର ଅପରାଜିତା ଭିତ୍ତିରେ ଲଢ଼େଇ ଏତେ ମାତ୍ରାରେ ଚାଲିଛି ଯେ ଦୁହେଁ କେହି କାହାକୁ ଚାହୁଁନାହାନ୍ତି, ଜଣଙ୍କ ମୁହଁ ଏପଟକୁ ତ ଆଉ ଜଣଙ୍କ ମୁହଁ ସେପଟକୁ। କର୍ମୀଙ୍କ ଆଗରେ ମିଡିଆ ଆଗରେ ଦୁହେଁ ମିଛି ମିଛିକା ହସ ହସୁଥିଲେ ବି ଭିତରେ ଭୟଙ୍କର ଲଢ଼େଇ ଚାଲିଥିବା ଖବର ମିଳିଛି।